ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆପଣ ଜାଣିଥିବେ ମାର୍ଚ୍ଚ 20 ତାରିଖ ଯେଉଁ ଏ ଯେଉଁ 4 ଜଣ ନିର୍ଭୟା ଦୋଷୀ ଥିଲେ ଏମାନଙ୍କର ଆକ୍ଚୁଆଲି ଫାଶି ହୋଇଥିଲା ତିହାର ଜେଲ୍ରେ। ତ ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯେଉଁ ପ୍ରକାର ରାୟ ଦେଇସାରିଥିଲା, ଦିଲ୍ଲୀ ହାଇକୋର୍ଟ ବି ସେଇ ଜିନିଷରେ ଏକମତ ଥିଲା, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବି ସେଇ ଜିନିଷ ଯେଉଁ କରିଥିଲେ ସବୁ ଜିନିଷ ସମତ ଥିଲା। କଥା ଉଠୁଛି, ଏତେ ସବୁ ଜିନିଷ ହେଲା ପରେ ଯେଉଁଦିନ ଫାଶି ହେବାର ଥିଲା, ତ ସେଇମାନେ ସେତେବେଳେ ଯେତେବେଳେ ଡକ୍ଟର ତାଙ୍କୁ ବ୍ରେନ୍ ମେପିଂ କରିଥିଲେ କିମ୍ବା ସାଇକୋଲୋଜିଷ୍ଟ ତାଙ୍କ ପାଖରେ ଥିଲେ, ତ କେଉଁ ପ୍ରକାର ସେମାନଙ୍କ ଦିମାଗରେ କିମ୍ବା ବ୍ରେନ୍ରେ କିମ୍ବା ଚିନ୍ତାଧାରାରେ ଆସୁଥିଲା ଆମେ ସେଇ ଜିନିଷ ଚିନ୍ତା କରିବା। ଦେଖନ୍ତୁ, ଯଦି ଏଇ କଥା ଆମେ କହିପାରିବା କି କେଉଁ ପ୍ରକାର ଜିନିଷ ତାଙ୍କ ବ୍ରେନ୍ରେ ଆସୁଥିଲା, ଏଠି 3-4 ଜିନିଷ ଆମେ କହିପାରିବା କି ତାଙ୍କ ବ୍ରେନ୍ରେ ଆସୁଥିଲା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ କହିପାରିବା କି କିଛି ରାଗ ଥିଲା, କିଛି ଭୟ ଥିଲା, କିଛି ପ୍ରତିଶୋଧ ବି ଏ ଜିନିଷ ଥିଲା। ଡିଟେଲ୍ସ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ଯଦି ଆମେ କହିବା ଅନୁତାପ କଥା, ତ ନିଶ୍ଚିତ ସେଥିରେ ତାଙ୍କ ବ୍ରେନ୍ ମେପିଂରେ ସେ ଆସିଛି, ସେ କିଛି ଜିନିଷ ଅନୁତାପ କରୁଥିଲେ କି ହଁ, ଯାହା ବି ଲାଇଫ୍ରେ ହେଇଗଲା ଆକ୍ଚୁଆଲି ବହୁତ ବଡ଼ ଭୁଲ ହେଇଗଲା, ତ ଏ ଜିନିଷ ଆମେ ବି ଭାବିନଥିଲେ ହଉ ହଉ ଏମିତି ହବ ବୋଲି, ବଟ୍ ଆ ପାଇଁ ଯେ ଏତେ କରୁଣ ପରିସ୍ଥିତି ଭୋଗିବାକୁ ପଡ଼ିବ ସେ ଜିନିଷ ଆମକୁ ଜଣାନଥିଲା। ଏଇଟା ଥିଲା ଅନୁତାପ ତାଙ୍କର। ଦେଖନ୍ତୁ, ବ୍ରେନ୍ ମ୍ୟାପିଂ ବେଳେ 100% ଏଇ ୱାର୍ଡିଙ୍ଗ କେବେ ଆସିବନି। ମୁଁ ଯେଉଁ ପ୍ରକାର ୱାର୍ଡ଼ କହୁଛି କିମ୍ବା ରିପୋର୍ଟରେ ଯେଉଁ ପ୍ରକାର ୱାର୍ଡ଼ ଅଛି ସେଇ ଏକ୍ଜାକ୍ଟ ୱାର୍ଡ଼ରେ ରିପୋର୍ଟ କେବେ ଆସିବ ନାହିଁ। ରିପୋର୍ଟରେ ଓନ୍ଲି ଆସିବ କିଛି ଜିନିଷ ଅନୁତାପ ଟାଇପ୍ର ତାଙ୍କ ବ୍ରେନ୍ ସେନ୍ସେସନ୍ ଥିଲା। ତାପରେ କିଛି ଜିନିଷ ଥିଲା, କ'ଣ ଭୟ ଥିଲା। କ'ଣ ଭୟ ଥିଲା ନା, ମନେକର ଆମେ ଫାଶୀ ଦିଆହେବ, ଆମେ କେମିତି ମରିବୁ, ମରିବୁ କି ନାହିଁ, ହଁ ତ କେତେ କଷ୍ଟ ହେବ, ଏଇ ପ୍ରକାର ଜିନିଷ ନିଶ୍ଚିତ ତାଙ୍କ ଭାଗରେ ମନରେ ଥିଲା। ଦେଖନ୍ତୁ, ମୁଁ ଏକ୍ଜାକ୍ଟଲି ସେଇ ଜିନିଷ ପୁଣି ଆଉଥରେ ରିପିଟ୍ କରିବି କି ପର୍ଟିକୁଲାର ୱାର୍ଡ଼ ଆସିବ ନାହିଁ ଆପଣ ବ୍ରେନ୍ ମ୍ୟାପିଂରେ। ଆପଣଙ୍କର ଆସିବ କ'ଣ, ଚିନ୍ତାଧାରା ଆସିବ, ଏଇ ପ୍ରକାର ସିଚୁଏସନ୍ ଥାଇପାରେ ଆସିବ। ସବୁଠୁ ବଡ଼ ଜିନିଷ ଯେଉଁ ଦୋହଲେଇ ଦେଲା ଭଳିଆ ସେ ଯେଉଁ ରିପୋର୍ଟରେ ଥିଲା, ସେଥିରେ ଆସି କ'ଣ ନା ରିଭେଞ୍ଜ ଥିଲା। ରିଭେଞ୍ଜ ମାନେ ପ୍ରତିଶୋଧ। କାହାର ପ୍ରତିଶୋଧ ସେମିତି ଏକ୍ଜାକ୍ଟଲି ବ୍ରେନ୍ ମ୍ୟାପିଂରେ ଆସେ ନାହିଁ, ବଟ୍ ଏକ୍ଜାକ୍ଟଲି ତାଙ୍କ ବ୍ରେନ୍ ଭିତରେ ଥିଲା କି କିଛି କୌଣସି ଲୋକଙ୍କର ଆମେ ପ୍ରତିଶୋଧ ନେବା। ତ ସେ ଜିନିଷ କାହାର ପ୍ରତିଶୋଧ, କେମିତି ପ୍ରତିଶୋଧ, କ'ଣ ଭୟଙ୍କର ପ୍ରତିଶୋଧ ଜିନିଷ ମେନ୍ସନ୍ ହେଇନାହିଁ। ଓକେ, ବଟ୍ ଏ କଥାରୁ ଜଣାପଡ଼ୁଛି ନିଶ୍ଚିତ ତାଙ୍କୁ ଯିଏ ବି ଜେଲ୍ ପଠାଇଛି କିମ୍ବା ସେ ଯେଉଁ ନିର୍ଭୟା ଏଇ ତାଙ୍କ ଝିଅଙ୍କ ସହିତ କରିସାରିଲା ପରେ ଏସବୁ ଜିନିଷ କରିସାରିଲା ପରେ ତାଙ୍କୁ ଯିଏ ବି ଏଇ ଜିନିଷ ପଠାଇଛି, ମେ ବି ତାଙ୍କୁ କିଛି ରିଭେଞ୍ଜ ହେବାର ପ୍ରତିସ୍ଥିତି ଥିଲା, ବଟ୍ ସମ୍ଭବ ନୁହେଁ। କେବେ ଭୁଲ୍ଟା ହିଁ ଭୁଲ୍ ହେଲା, ସେ ଜିନିଷ କେବେ ଆମେ କହିପାରିବା ନାହିଁ। ତ ଡେଫିନେଟ୍ଲି ମୁଁ ଏସି ସହିତ ରଖିବା ପାଇଁ ଚେଷ୍ଟା କରିବି। ଯଦି ଆପଣଙ୍କର କିଛି ଏ ଜିନିଷରେ କମେଣ୍ଟ କରିବାର ଅଛି ଏ ରିଭେଞ୍ଜ ଉପରେ କିମ୍ବା ଭୟ ଉପରେ କିମ୍ବା ଡରାନା ଉପରେ, ଡେଫିନେଟ୍ଲି ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲ୍କୁ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।